কলা চম্পক বরণারে বরণা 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 চম্পক বরণারে যাউটু সতে চম্পক বরণারে অনুগ্রহ করি অনুগ্রহ করি অনুগ্রহ করি চম্পক বরণারে যাও চোদতে গেলে যাও চোদতে চম্পক বরণারে যাও চোদতে যাও চোদতে চম্পক বরণারে গলা মারু অছি মারো মারো সে মারো মারো যেবে তুহি বর্জিবু ধন দেবী জীবন দেবী জীবন দেবী জীবন কবুলু বসিকি শুনছি পালা তো গায়ে কহিবু দাদা কেমিতি খতুছি মনছে মরিଯିବି ଗୁହା ହବ ଲାଷ୍ଟ ମୋର ମଞ୍ଚ ଉପରେ ଡ୍ରେସ ପିନ୍ଧିକି ଠିଆ ହେଲେ କାହାକୁ ଛାଡ଼ିବିନି ଓଡ଼ିଶାରେ ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ଶ୍ରୋତାଙ୍କର ସେବା କରିବି ଗଲା ଯେବେ ତୁହି ମରିଯିବୁ ଧନ ତେବେ ତେଜି জীবন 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 নিজ বাঙ্কা নিধি ভাস্করি বড়াই নিজ বাঙালি দিবসরে বড়াই ଭଲ ବାୟକଟେ ହବୁ ଖାଲି ମୋ ସାଙ୍ଗରେ 10-50 ରାତି ଖଣ୍ଡେ ଗାଇବି ତତେ ଗୋଟେ 1 ନମ୍ବର ବାୟକ କରିକି ବାହାରି କରିବି ମୁଁ କଥା ଦଉଛି ନିଶ୍ଚିତ ତୁ ଏ ଗାଁରେ ଗୋଟେ ବଡ ବାୟକ ହବ ଏ ବର୍ଦ୍ଦି ଛୁଇଁକି ନିୟମ କରିକି କହୁଛି ଆଉ ଯଦି ବୋଲ ନ ମାନିବୁ ତାହେଲେ ବେଘରିଆ ବିଜାତିଆ ଛୁଆ ହେଇକି ରହିବୁ ଗଲା ନିଜ ବାଙ୍କା ନିଧି ଭାଷରେ দিদি গো বাঙালি দিবসরে সুরাতি গলা হরিরি পুয়ঙ্ক
ନାତିବା ସତେ ଆରେ ତୁ ଗରିବ ପିଲାଟା ମୁଁ ଜାଣି ସାରିଛି ସବୁ ଦିଥର ଆସିଲି ମାରୁଛି ତୋର ଗାଁକୁ ଆଉ ତତେ କଥା ଦଉଛି ଆସନ୍ତାକାଲିଠୁ ଆଉ କୋଉ ଗାଈକୁ କାହାକୁ ଯିବୁନି ଏଇ ବୁଢାଟାକୁ ସାଙ୍ଗରେ ନେଇକି ଗୋଟେ ବାଇକରେ ଡବଲ 2 ଜଣ ଯାକ ଯିବ ଯେତେ ପଇସା ଖର୍ଚ୍ଚ ସବୁ ଯାକ ନୃସିଂହ ଭତ୍ତା ଦବ ଆଉ ତୋ ପରିବାର ବି ଖାଇବା ପିଇବା ପିନ୍ଧିବା ଲଗେଇବା କିଛି ଭୁଲ ହବନି ମୁଁ ମଣିଷ ଉପରେ କହୁଛି ବୋଲା ହରିରି ପୁଅଙ୍କ ବାସତେ ଚମ୍ପକ ବରଣାରେ କେଳେ ଯାଉଛ ସତେ ଯାଉଛ ସତେ ଚମ୍ପକ ବରଣାରେ ନେଇଦେଲା ହଂସ କଲା ଏଇ ବଢିଆ ଝିଅ ପିଲାଟି ଠିକ କରିଛି ମୁଁ ସେକୁଟିଆ ନୁହେଁ ଭାରି ସୁନ୍ଦରୀ ଝିଅଟି ରାଜା ତ ମନ ଖୁସି ହେଇଯିବ ମତେ ଛାଡେ ସାଙ୍ଗେ ସାଙ୍ଗେ ଛାଡିଦେଲା କିଏ ନା ରାଜା ତାମାନେ ଏଇ ରାଜାଟା କଣ ଗୋଟେ ସ୍ତ୍ରୈଣ ଆମେ କହୁଛେ ପୁଣ୍ୟ ଶ୍ଲୋକ ନଳ ରାଜା ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର পুণ্য শ্লোক বৈদেহিষ্য পুণ্য শ্লোক জনার্দন আমি যাহাକୁ পুণ্ୟ ଶ୍ଲୋକ କହୁଛେ ସେ ଗୋଟେ ଝିଅ ପିଲାକୁ ଦେଖିକି ଏମିତି ହବ ତାହେଲେ ତାକୁ ଆମେ ପୁଣ୍ୟ ଶ୍ଲୋକ କହିବା ଗୋଟେ ମାଇପି ଛୁଆଟାକୁ ଦେଖିକି ଯେ କାମ ବାଣରେ ସମ୍ଭୋଗ ହବ ତାକୁ ଆମେ କହିବା ଏଇଟା ପୁଣ୍ୟ ଶ୍ଲୋକ ଭଗବାନ ରାମ ଯାଉଥାନ୍ତି ଆରେ ଏତେ ମାଇକି ଗୁରା କଣ ଲଗେଇଛୁ ଶଙ୍କର ଭାଇ କରୁନୁ ଭଗବାନ ରାମ ଯାଉଛନ୍ତି ମା ସୀତା ଯାଉଛି ସାଙ୍ଗେ ଲକ୍ଷ୍ମଣ ଅଛନ୍ତି ପାଖରେ ପିତୃ ସତ୍ୟ ପାଳନ କରି ଯାଉଛନ୍ତି ବଣକୁ ବାବାଜୀ ମାନେ ଦେଖିଦେଲେ କାହାକୁ ନା ରାମ କହିଲେ ବୋପାଲୋ ଏ ଯୋଉ ସୁନ୍ଦରୀ ଝିଅ ପିଲାଟା ଯାଉଛି ତା ଯୋଗୁ ଇଏ ଭଗବାନ ରାମ ଯେମିତି ମୁଁ କାଲି କହୁଥିଲି ଯେତେବେଳେ ଆମେ ପାଠ ପଢୁଥିଲୁ 8ଗଡ଼ କଲେଜକୁ କାଠିଆ ଭାଇ ଯାଉଥିଲୁ ଯେତେବେଳେ ସୁନ୍ଦରୀ ଝିଅ ମାନେ ଯିବେ ଚାଲିକି କଲେଜକୁ ଆମେ ଟୋକା ଟୋକାଳିଆ ବଇଥିବୁ ମୁଁ ସେତେବେଳେ ମାଇକିଆଟା ମୋର କାହାକୁ ଅନେଇବାର ନାହିଁ କି କାହାକୁ ଦେଖିବାର ନାହିଁ ମତେ ଡାକନ୍ତି ମାଇକିଆ ନୃସିଂହ ହୋତା ଝିଅ ପିଲା ଯାଉଥିବେ ଅନେକ ପାଲୁ ଏଇଟା ଏଇଟା ଗୋଲାପ ଫୁଲଟା ଯାଉଛି ଏଇ ଯୋଉ ଝିଅଟା ଯାଉଛି କେଡେ ସୁନ୍ଦର ଏଇଟା ରଜନୀଗନ୍ଧା ହେଇଥିବ କାହିଁକି ନା ଏମାନେ ଦେଖନ୍ତି ମନେ ମନେ ଭାବନ୍ତି ଭଗବାନ ରାମ ଯାଉଛନ୍ତି ସୀତା ଯାଉଛି ସାଙ୍ଗରେ ବାବାଜୀ ପଞ୍ଝା ଅନେଇ ଦେଲେ କହିଲେ ଏଇ ଝିଅଟା ଯୋଗୁ ରାମ ହଉଛି ଭଗବାନ ରାମ ଯାଉଛନ୍ତି କେମିତି ଯାଉଛନ୍ତି ଗୋଟିଏ ପଦ ଗାଉଛି ଯାହା ହଉ ଏତିକି ଭଲ ଲାଗିଲା ଏତେ ଖରାପ ଶରୀରରେ ଆଜି ପର୍ଯ୍ୟନ୍ତ ପାଲା ଗାଇ ନଥିଲି ଡକ୍ଟର ମନା କରିଛି 6 ମାସ ପାଲା ଗାଇବନି ମୁଁ ମାରୁଟିକର ଗାଁକୁ ନମସ୍କାର କରୁଛି ଆଗ କାହିଁକି ନା ଆପଣ ପାଲା ଗାଇବା ଦରକାର ନାହିଁ ଚୌକିଟିଏ ପକେଇ ଦବୁ ଘଣ୍ଟାଟିଏ କେବଳ ବସିବେ ଆପଣଙ୍କୁ କେବଳ ଲୋକ ଟିକେ ଦେଖିଦେବେ ଆମ ମନ ଶାନ୍ତି ହେଇଗଲା କାରଣ ଆମ ଗାଁ ପାଖ ଲୋକମାନେ କହୁଛନ୍ତି ନୃସିଂହ ତାକୁ ଡାକି ତ ସିଏ ଆସିବନି ମୁଁ କହିଲି ନା ଯିବି ଏମିତି ବାବାଜୀ ମାନେ ବସୁଛନ୍ତି ପ୍ରତୀକ୍ଷାରେ ପ୍ରଭୁ ଦର୍ଶନ କରିବେ ରାମ ଲକ୍ଷ୍ମଣ ସୀତା ଆସୁଛନ୍ତି ଦେଖିଦେଲେ ବାବାଜୀ ପଞ୍ଝା ଟିକେ ଜଗିକି ବାଡେଇବି କାରଣ ମୋ ବାଡା ଟିକେ ଅଲଗା ପ୍ରକାର ବାପା କଲା ବିହରୁ ବିହରୁ ଦଣ୍ଡ ଗାରଣ୍ୟ
বনদ শ্যাম কাহু শ্যাম কাহুয়ে থিলা শ্যাম কাহুয়ে দিলা বন শ্যাম কাহু কইলা এরা মাকি তব কলা বন যায় কাহু কাহু বনরে দিলা বন যায় কাহু বাবা জীবন ঘা দেখিলে কলে ঠিক পুଅ ପିଲା ଜୀବନଟା ଭଲ ନୁହେଁ ଝିଅ ପିଲା ଜୀବନଟା ଭଲ ଆମେ ଦିନେ ଘରେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲୁ ପାଲା ସାରିକି ମୁଁ ଘରକୁ ଯାଇ ପୁଣି 2 ଘଣ୍ଟା ଗଲା ପରେ ଉଠିବି ସେଜୁରୁ ପାଲାକୁ ଯିବି ଦିଟା ସ୍ତ୍ରୀ ଖାଇବାକୁ ଦେଲେ ଯିବି ନା ସେମିତି ଯିବି ମୁଁ କହିଲି ଏଇ ଶୁଣଛ ନା କଣ କହିଲି ଖାଇବାକୁ ହେଲାଣି ନା ତମେ ଭାଇ ଖାଅ ମୁଁ କହିଲି ଆଲୁ ମୁଁ ପାଲାକୁ ଯିବି ତାପରେ ରାଗ ଟିକେ ପୁରୁଷପର ବଢିବନି ନିଶ୍ଚିତ କହିଲେ ଆଲୁ ମୁଁ ପାଲାକୁ ଯିବି ତୁ ଖାଇବାକୁ କରିନୁ ନା କଣ କରିଥାନ୍ତି ଖାଇବାକୁ କାଲିର ଭାତ ଅଛି ସଜ ଭାତ ଟମାଟୋ ବାଇଗଣ ଦିଟା ପୋଡି ଦଉଛି ଖାଇ ଦେଇକି ଯା ମୁଁ କହିଲି ଠିକ ମୋ ଜୀବନ ଅନୁଷ୍ଠାନ ମତେ ମୃଗ ମାଂସ ଖାଇବାକୁ ଦଉଛି ମୁଁ ଫୋପାଡି ଦଉଛି ମଟନ ଚିକେନ ଫିଙ୍ଗୁଛି ମତେ କହୁଛୁ ଟମାଟୋ ଦୋଳା ଖାଇକି ଯିବି ଠିକ ମୋ ଜୀବନ ମୁଁ କିଆ କରି ମୁଁ ପୁଅ ପିଲା ହବାଟା ବଡ ଭୁଲ ହେଇଗଲା ବିଧାତା ଭଙ୍କୁ କରନ୍ତା ନାରୀ କରନ୍ତା ନାରୀ କର ଏ ହୁଅନ୍ତେ କଦମ୍ବ ଧାରୀ କର ରେ ହୁଅନ୍ତେ କଦମ୍ବ ବାଳି ବ୍ରହ୍ମପଦ ବିୟ ବାହେବ କିସ ପ୍ରଥମେ ବୁଝରେ ବାହେ ବହୁତ କହିବା କିପରି କାବି ନିବେଶ ପୁଲକିତ ଶରୀର ବିଚାକୁ କହିଲ ସଳିତା ବିଚାକୁ ବିଚାକୁ ମୁଁ ଯେ କାମ ସଳିତା ବିଚାକୁ ଯେ କାମ ଶରୀର ବିଚାକୁ ରାଜା ନଳ ଲୋଭ ଦେଖେଇ ଦେଲା ଗୋଟେ ହିରୋଇନ ଛବି ତିଆରି କରୁଛି ଗୋଟେ ହିରୋଇନ କି ବାହା ରାଜା ଦମଙ୍କର ଝିଅ ନାଁ ହଉଛି ଦମୟନ୍ତୀ ଭାରି ସୁନ୍ଦରୀ ସମୁଦ୍ର ମନ୍ଥନରେ 14ଟା ଜିନିଷ ବାହାରିଥିଲା ଏ ଝିଅଟା ଦେହରେ 14ଟା ଜିନିଷ ସମୁଦ୍ର ମନ୍ଥନ ଜିନିଷ ଅଛି ଆଉ ବିଶ୍ୱରେ ଏଭଳି ଝିଅ ଅନ୍ୟ କେହି ନାହିଁ ଯେମିତି ସମୁଦ୍ର ମନ୍ଥନରୁ ବାହାରିଥିଲା ଅମୃତ ସୁବର୍ଣ୍ଣ କଳସୀ